ଓଡ଼ିଶାର ସମସ୍ତ କାଥଲିକ୍ ଯୁବକ ଓ ଯୁବତୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଯୀଶୁ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ଆଜିକାଲି ଆମମାନେ ବିଶ୍ୱ ସାରା ମାନଙ୍କର କରୋନା ଭୂତାଣୁ ବ୍ୟାପିଛି ଏବଂ ଏଥିରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଅନେକ ମୃତ୍ୟୁ ଭୋଗିଛନ୍ତି ମଧ୍ୟ। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଏବଂ ଆମେ ସମସ୍ତେ ଯେଉଁମାନେ ସୁସ୍ଥ ସବଳରେ ଅଛୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ନିଜ ନିଜକୁ ସତର୍କତାର ସହିତ ରଖି ଏହି ମହାମାରୀରୁ ଆମେ ଯେଭଳି ଦୂରେ ରହିବା ସେଥିପାଇଁ ଆମେ ଆମମାନଙ୍କର ସରକାରଙ୍କ ତରଫରୁ ପ୍ରଦତ୍ତ ସମସ୍ତ ନିର୍ଦ୍ଦେଶକୁ ମାନି ଆମେ ଚଳିବା। ତେବେ ପ୍ରିୟ ଯୁବକ ଯୁବତୀମାନେ, ଏହି ଅବସରରେ ମୁଁ ଆପଣମାନଙ୍କୁ ଆମମାନେ କିଛି ଦିନ ପରେ ଆମ ଦେଶର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଅଛୁ 15 ଅଗଷ୍ଟ। ଏହି ଦିବସରେ ଆମମାନେ ଆମ ଓଡ଼ିଶାରେ ୟୁଥ୍ ଡେ ବୋଲି ମଧ୍ୟ ପାଳନ କରିଥାଉ। ତେଣୁ ଏହି ଦୁଇଟି ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ ଏବଂ ଆଉ ଗୋଟିଏ ବିଶେଷତ୍ୱ ହେଲା 15 ଅଗଷ୍ଟ ଆମ ସ୍ୱର୍ଗୀୟ ମାତା କୁମାରୀ ମାରିଆଙ୍କର ସ୍ୱର୍ଗ ଉନ୍ନୟନ ପର୍ବ। ତେବେ ଏହି ପର୍ବର ମହତ୍ତ୍ୱ ହେଲା ଯେ ଆମେ ପୃଥିବୀବାସୀ ଦିନେ ଆମେ ସ୍ୱର୍ଗକୁ ଆମେ ଉର୍ଦ୍ଧ୍ୱକୁ ଯିବା ଏବଂ ଆମମାନଙ୍କର ଜୀବନ ସେହି ସ୍ୱର୍ଗର ହିଁ ପରିପୂର୍ଣ୍ଣତା ହେବ। କୁମାରୀ ମାରି ଆମମାନଙ୍କୁ ସେଇଟା ସୂଚାଇ ଦେଇଛନ୍ତି, ତେଣୁ ଆମେ ସମସ୍ତେ ସେହି ଆଶାରେ ରହିବା। ତେବେ ଏହି ଦିବସରେ ମୁଁ ଆପଣମାନଙ୍କୁ କିଛି ସମ୍ବାଦ ବା ମେସେଜ୍ ମୁଁ ଦେବାକୁ ଚାହେଁ। ହେଲେ ଏହି ପରିସ୍ଥିତିରେ ଆମମାନଙ୍କର ଯୁବକ ଯୁବତୀମାନଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସେହି ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ତେବେ ପୁଣ୍ୟ ପିତା ପୋପ୍ ଫ୍ରାନ୍ସିସ୍ ଆମମାନଙ୍କର ଯେଉଁ ୟୁଥ୍ ସିନଡ୍ ହୋଇଥିଲା 2018 ଅକ୍ଟୋବରରେ, ଆଉ ସେଠାକାର ଥିମ୍ ଥିଲା ୟଙ୍ଗ ପିପୁଲ୍ ଦ ଫେଇଥ୍ ଆଣ୍ଡ ଭୋକେସନାଲ ଡିସର୍ନମେଣ୍ଟ। ତେବେ ଏହି ଥିମ୍ ମାଧ୍ୟମରେ ପୁଣ୍ୟ ପିତା ଆମମାନଙ୍କୁ କହିବାକୁ ଚାହିଁଲେ ଯେ ଆମମାନେ ସମସ୍ତେ କାଥଲିକ୍ ୟୁଥ୍, ଆମମାନେ ଚିନ୍ତା କରିବା କଥା ଯେ ଆମମାନଙ୍କର ଭୋକେସନ୍ କ'ଣ, ଆହ୍ୱାନ କ'ଣ, ଏବଂ କିଭଳି ଆମମାନଙ୍କର ଏଇ ଯୁବକ ଯୁବତୀ ଅବସ୍ଥାରେ ଆମମାନଙ୍କର ଜୀବନକୁ ଆମେ ସଜାଡ଼ିବା, ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ପ୍ରଦାନ କରିବା ଏବଂ ଆମମାନଙ୍କର ସମାଜକୁ କିଭଳି ଆମେ ସେବା କରିବା। ତେବେ ଏହି ଉଦ୍ଦେଶ୍ୟ ନେଇକରି ପୁଣ୍ୟ ପିତା ଆମମାନଙ୍କର ଏହି ସିନଡ଼ଟି ଡାକିଥିଲେ ଏବଂ ଆମେ ସମସ୍ତେ ସେହି ବିଷୟରେ ଜାଣିଛୁ ଏବଂ ଆମର ଓଡ଼ିଶାରେ ବି ଅନେକ ଥର ଆମମାନଙ୍କର ମିଟିଂମାନଙ୍କରେ ଏଗୁଡ଼ିକ ଉପରେ ଚର୍ଚ୍ଚା ହୋଇଛି। ତେବେ ଏହି ବର୍ଷ ପୁଣ୍ୟ ପିତା ଆଉ ଗୋଟେ ଥିମ୍ ନେଇକରି ସେ କଥା କହିଛନ୍ତି, ଆମମାନଙ୍କୁ ମେସେଜ୍ ଦେଇଛନ୍ତି, ତାହା ହେଲା ୟଙ୍ଗ ମ୍ୟାନ୍ ଆଇ ସେ ଟୁ ୟୁ ଏରାଇଜ୍, ସାଧୁ ଲୋକଙ୍କର ସୁସମାଚାର 7:14 ଏହା ଲେଖାହୋଇଛି। ତେବେ ଯୀଶୁଙ୍କର ଏହି କଥାଟି ଆମେ ଯଦି ମନେ ପକାଇବା, ତେବେ ଏହା ହୋଇଥିଲା ଗାଲିଲିର କାଇନ୍ ଅଞ୍ଚଳରେ। ସେହି କାଇନ୍ ନଗରୀରେ ଜଣେ ବିଧବାଙ୍କର ଗୋଟିଏ ମାତ୍ର ପୁଅ ଥିଲା ଏବଂ ସେହି ପୁଅଟି ମରିଯାଇଛି ଏବଂ ସେମାନେ ସେହି ପୁଅର ଶବକୁ ନେଇ ଦାହ କରିବା ପାଇଁ ଯାଉଛନ୍ତି। ଏହି ସମୟରେ ଯୀଶୁ ଦେଖିଲେ ଯେ ସେହି ପୁଅର ମା ବିଧବାଟି ଅତି ଦୁଃଖରେ ମ୍ରିୟମାଣ ହୋଇ କାନ୍ଦିବାରେ ଲାଗିଛି। ତେଣୁ ଯୀଶୁ ଯେତେବେଳେ ଏହି ପରିସ୍ଥିତି ଦେଖିଲେ, ସେ ସେହି ବିଧବାଙ୍କ ପ୍ରତି ତାହାଙ୍କର ଦୟା ହେଲା ଏବଂ ସେହି ପୁଅ ଯିଏ ମରିଛି ତାହାଙ୍କର ଅବସ୍ଥା ଉପରେ ମଧ୍ୟ ସେ ଦେଖିଲେ ଯେ ସେହି ପୁଅଟି ନିର୍ଜୀବ ଅଛି। ତେବେ ଏହି ଦୁଇଟି ପରିସ୍ଥିତିକୁ ଯୀଶୁ ଉତ୍ତମ ଭାବରେ ଲକ୍ଷଣ କଲେ, ବୁଝିଲେ ଏବଂ ତାହାର ସମାଧାନ ନିମନ୍ତେ ସେ ଏକ ପନ୍ଥା ବାହାର କଲେ। ତେବେ ଏଇଠି ପ୍ରିୟ ଭାଇ ଭଉଣୀମାନେ, ଆମମାନେ ମନେ ପକାଇବା ଯେ ଆମମାନେ ସମସ୍ତେ ଯୁବକ ଯୁବତୀ, ଆମମାନେ ସମାଜରେ ଅନେକ ପ୍ରକାର ପରିସ୍ଥିତି ଦେଖୁଛୁ, ଅନେକ ଦୁଃଖ ଯନ୍ତ୍ରଣା କଷ୍ଟ ଏସବୁ ଚାଲିଛି ଏବଂ ଆଜିକାଲି ଆମମାନେ ଦେଖୁଛୁ କରୋନା ମହାମାରୀ ଭୂତାଣୁ ଚାରିଆଡ଼େ ବିସ୍ତାର ହେଉଛି, ଲୋକମାନଙ୍କ ମଧ୍ୟରେ ନିରାଶ ମନୋଭାବ ଅଛି, ଅନେକ ଏହି ବିଷୟରେ ଚିନ୍ତିତ ଅଛନ୍ତି, ଭୟଭୀତ ଅଛନ୍ତି। ଏହିଭଳି ପରିସ୍ଥିତିରେ ଆମମାନେ ଏହିଭଳି ପରିସ୍ଥିତିକୁ ଆମେ ଯୁବକ ଯୁବତୀ ହିସାବରେ ଭଲ ଭାବରେ ବୁଝିବା ଆବଶ୍ୟକ, ଦେଖିବା ଆବଶ୍ୟକ ଏବଂ ତାହାକୁ ଆମେ ଦୟାର ମନୋଭାବ, ଖ୍ରୀଷ୍ଟଙ୍କର ମନୋଭାବ ନେଇକରି ଆମମାନେ ସେହି ବିଷୟଟିକୁ ବୁଝିବାକୁ ପଡ଼ିବ। ଏହା ଛଡ଼ା ଆମମାନଙ୍କର ସମାଜରେ ଆଉ ଅନେକ ପରିସ୍ଥିତି ଅଛି, ଆମମାନଙ୍କ ମଧ୍ୟରେ ଗରିବତା ଅଛି, ଦୁଃଖ ଦୁର୍ଦ୍ଦଶା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏହି ସମସ୍ୟାଗୁଡ଼ିକୁ ଆମେ ଯୁବକ ଯୁବତୀ ହିସାବରେ ଆମମାନେ ବୁଝିବା ଆବଶ୍ୟକ ଏବଂ ଏହି ପରିସ୍ଥିତିର କେମିତି ଆମମାନେ ମୁକାବିଲା କରିବା, ଆମମାନେ ଭବିଷ୍ୟତ ନାଗରିକ ହିସାବରେ ଏହି ସମାଜକୁ କେମିତି ଆମେ ପରିବର୍ତ୍ତନ କରିବା, କାଥଲିକ୍ ଯୁବକ ଯୁବତୀ ହିସାବରେ ଆମମାନଙ୍କୁ ଏହା ଚିନ୍ତା କରିବାର ଅତି ଆବଶ୍ୟକ। ତେଣୁ ଆମମାନଙ୍କର ସାଧୁ ବାପା ପୁଣ୍ୟ ପିତା ଏହି ଥିମ୍ଟାକୁ ନେଇଛନ୍ତି, ଖ୍ରୀଷ୍ଟଙ୍କୁ ଆମେ ଅନୁସରଣ କରିବା। ସେହି ବିଧବାର ଦୁଃଖକୁ ଦେଖି ଏବଂ ସେହି ପୁଅର ମୃତ୍ୟୁକୁ ଦେଖି ଯୀଶୁ ଖ୍ରୀଷ୍ଟ ସେ କହିଲେ ପୁଅଟାକୁ, ଯେ ପୁଅ ୟଙ୍ଗ ମ୍ୟାନ୍ ଆଇ ସେ ଟୁ ୟୁ ଏରାଇଜ୍, ତୁମେ ଉଠ,
ଏବଂ ସେଇ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ସେଇ ବିଧବାର ଦୁଃଖକୁ ଲାଘବ କଲେ ଏବଂ ଏଇ ପୁଅଟାକୁ ଯିଏ ଶୋଇଥିଲା ବା ମରିଯାଇଥିଲା ତାକୁ ସେ ମୃତ୍ୟୁରୁ ପୁନରୁତ୍ଥିତ କଲେ। ତେଣୁ ଆମମାନଙ୍କର ୟୁଥ୍ମାନଙ୍କର କାମ ହେଲା, ଆମେ ସମସ୍ତେ ଶକ୍ତି, ଆମମାନେ ସମସ୍ତେ ଉଦ୍ଦୀପନାରେ ଭରପୁର, ତେଣୁ ସମାଜକୁ ସେଇ ଉଦ୍ଦୀପନା ସେଇ ଶକ୍ତି ଆମମାନଙ୍କର ପ୍ରଦାନ କରିବା ଆମମାନଙ୍କର ଆହ୍ୱାନ। ଲୋକମାନଙ୍କ ମଧ୍ୟରେ ଆନନ୍ଦ ସଞ୍ଚାର କରିବା, ସେମାନଙ୍କ ମଧ୍ୟରେ ଭାତୃମନ ଭାବ ଆଣିବା ଏବଂ ସେମାନଙ୍କୁ ଏକତାରେ ରଖିବା, ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଯୀଶୁଖ୍ରୀଷ୍ଟ ଏହି ବିଷୟଟି ଆମମାନଙ୍କର ଏହି ଥିମ୍ ମାଧ୍ୟମରେ ଶିକ୍ଷା ଦିଅନ୍ତି। ଆର ବର୍ଷକୁ ଅର୍ଥାତ 2021 ସାଧୁବାପା ଆଉ ଗୋଟିଏ ଥିମ୍ ନେଇଛନ୍ତି ଏବଂ ସେହି ଥିମ୍ ସାଧୁ ପାଉଲଙ୍କ ଜୀବନୀ ଉପରେ ସେହି ଥିମ୍କୁ ନେଇଛନ୍ତି। କ'ଣ ହେଇଛି ସେହି ଥିମ୍ରେ ଲେଖାଯାଇଛି ଆକ୍ଟସ୍ ଅଫ୍ ଦି ଆପୋଷ୍ଟଲ ପ୍ରେରିତ କର୍ମଗ୍ରନ୍ଥ 26:16 ପଦରେ। ସେଇଠି ଯୀଶୁଖ୍ରୀଷ୍ଟ କହୁଛନ୍ତି, ଷ୍ଟାଣ୍ଡ ଅପ୍ ଆଇ ଆପଏଣ୍ଟ ୟୁ ଆଜ୍ ୱିଟନେସ୍ ଅଫ୍ ହ୍ୱାଟ୍ ୟୁ ହାଭ୍ ସିନ୍। ଅର୍ଥାତ୍ ଯେତେବେଳେ ପୁନରୁତ୍ଥିତ ଖ୍ରୀଷ୍ଟ ସାଧୁ ପାଉଲକୁ ଦେଖାଦେଲେ, ଯେ ଯେତେବେଳେ ଜେରୁସାଲେମରୁ ଦାମସ୍କସ୍କୁ ଯାଉଥିଲେ ଘୋଡ଼ାରେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କୁ ଦେଖାଦେଲେ ଏବଂ ସାଧୁ ପାଉଲ ସେଇଠି ପଡ଼ିଗଲେ ଏବଂ ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଛନ୍ତି, ତୁମେ ଉଠ ଏବଂ ତୁମେ ଯେଉଁ ଦେଖିଲ ବର୍ତ୍ତମାନ ସେହି ବିଷୟ ନେଇକି ତୁମେ ଚାରିଆଡ଼େ ତୁମେ ସାକ୍ଷ୍ୟ ପ୍ରଦାନ କର। ତେବେ ଏଇ ଥିମ୍ ହେବ ଆର ବର୍ଷକୁ। ତେବେ ଏଇଠି ମଧ୍ୟ ଆମେ ଦେଖୁଛୁ ଯେ ପୋପ୍ ଫ୍ରାନ୍ସିସ୍ ସେହି ସମାନ ପ୍ରାୟ ଥିମ୍ଟି ନେଇଛନ୍ତି, ଉଠ, କାହିଁକି ଶୋଇଛ, କାହିଁକି ତଳେ ଅଛ, ଉପରକୁ ଉଠ ଏବଂ ଯାଇକି ଖ୍ରୀଷ୍ଟଙ୍କୁ ଚାରିଆଡ଼େ ସାକ୍ଷ୍ୟ ପ୍ରଦାନ କର। ଆଉ ତା ପର ବର୍ଷ 2022 ମଧ୍ୟ ଆଉ ଗୋଟେ ଥିମ୍ ଅଛି, ମେରି ଏରାଉଜ୍ ଆଣ୍ଡ ୱେଣ୍ଟ ୱିଥ୍ ହେଷ୍ଟ, ସାଧୁ ଲୋକଙ୍କ ସୁସମାଚାର 1:39। ଏଇଠି ଏଠି କୁମାରୀ ମାରିଆ ଯେତେବେଳେ ଦେବଦୂତ ଗାବ୍ରିଏଲଙ୍କର ସୁସମ୍ବାଦ ପାଇଲେ, ସେହି ସୁସମ୍ବାଦର ମୂଳ ବିଷୟ ଥିଲା ଯେ ଈଶ୍ୱର ଦେହବନ୍ତ ହେବେ, ସେ ଆମମାନଙ୍କ ମଧ୍ୟକୁ ଆସିବେ ଏବଂ ତାହାଙ୍କ ଗର୍ଭରୁ ସେ ଜନ୍ମଗ୍ରହଣ କରିବେ ଏବଂ ସମସ୍ତଙ୍କୁ ଉଦ୍ଧାର କରିବେ। ଏହି କଥାଟି, ଏହି ସୁସମାଚାରଟି ସେ ଯେତେବେଳେ ଶୁଣିଲେ, ଶୀଘ୍ର ଯାଇ ସେ ନିଜର ସମ୍ପର୍କୀୟା ଏଲିଜାବେଥଙ୍କ ନିକଟକୁ ଶୀଘ୍ର ସେ ଗଲେ, ଉଠିକି ସେ ପଳେଇଲେ ଯେ ଏହି ଖବର ଦେବା ପାଇଁ। ତେବେ ଏହି ତିନୋଟି ବର୍ଷରେ ଆମେ ଦେଖୁଛୁ ଆମମାନଙ୍କର ପୁଣ୍ୟ ପିତା ସାଧୁ ବାପା ପୋପ୍ ଫ୍ରାନ୍ସିସ୍ ଆମ ୟୁଥ୍ମାନଙ୍କ ପାଇଁ ଗୋଟେ ଏକ ସୁନ୍ଦର ଥିମ୍, ତିନୋଟି ଥିମ୍, କିନ୍ତୁ ଗୋଟିଏ ତା'ର ଲକ୍ଷ୍ୟ ହେଲା ଯେ ୟୁଥ୍ମାନେ ଉପରକୁ ଉଠିବା କଥା, ସେମାନେ ଏରାଉଜ୍ ହେବା କଥା, ସେମାନେ ଉଦ୍ଦୀପନାରେ ପୂର୍ଣ୍ଣ ହେବା କଥା, ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ପ୍ରଦାନ କରିବା କଥା। ତେବେ ଏହିଭଳି ଭାବରେ ଆମମାନଙ୍କର ଥିମ୍ ଅଛି। ତେଣୁ ଆମେମାନେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛୁ, ପ୍ରାୟ 5-7 ମାସ ହେଲାଣି, କୌଣସି କାମଧନ୍ଦା ନାହିଁ, ଆମେମାନେ ଦେଖିଲୁ କିଭଳି ପରିସ୍ଥିତି ଆମମାନଙ୍କର ମାଇଗ୍ରାଣ୍ଟ ୱାର୍କର୍ସମାନେ, ଆମର ୟୁଥ୍ମାନେ କେମିତି ବିନା କାମରେ ଏପଟେ ସେପଟେ ନିରାଶରେ ଥିଲେ। ତେବେ କ'ଣ ଆମେ ସବୁବେଳେ ଏଇଭଳି ରହିବା କି? ନାହିଁ। ଏଇ ଥିମ୍ ଗୁଡ଼ାକ ଆମମାନଙ୍କୁ ଏଇ କଥା ଶିଖାଏ ଯେ ଆମେ ଉଠିବା, ଯେତେ ପରିସ୍ଥିତି ଖରାପ ହେଉ କିନ୍ତୁ ଆମମାନଙ୍କୁ ପଜିଟିଭ୍, ଆମମାନଙ୍କୁ ସକାରାତ୍ମକ ମନୋଭାବ ନେଇ ଆମମାନଙ୍କୁ ଆଗକୁ ଯିବାର ଅଛି। ତେଣୁ ସେ ଆଗକୁ ଯିବା ଖାଲି ଆମେ ବିନା ଲକ୍ଷ୍ୟରେ ଆମେ ଯିବା ନାହିଁ, କିଛିଟା ଲକ୍ଷ୍ୟ ନେଇକି ଆମେ ଆଗକୁ ଯିବାର ଆବଶ୍ୟକ। ସେଥିପାଇଁ ଏଇ ତିନୋଟି ଥିମ୍ର ଏବଂ ବିଶେଷ କରି ଏଇ ବର୍ଷର ଥିମ୍ରେ ଆମମାନଙ୍କୁ କୁହାଯାଇଛି ଯେ ଆମମାନଙ୍କର ଲୋକମାନଙ୍କର ପରିସ୍ଥିତିକୁ ବୁଝିବା ପାଇଁ ଆମମାନଙ୍କର ଶକ୍ତି ରହିବା ଆବଶ୍ୟକ। ଆମମାନଙ୍କର ଶକ୍ତି ରହିବା ଯେ କ'ଣ ଘଟୁଛି ଆମମାନଙ୍କର ସମାଜରେ, ଲୋକମାନଙ୍କର ପରିସ୍ଥିତି କ'ଣ ହେଉଛି ଏବଂ ଆମମାନଙ୍କର ଚାରିଆଡ଼େ କ'ଣ ସବୁ ଘଟିଯାଉଛି। ତେଣୁ ଏହିସବୁ ଆମମାନଙ୍କୁ ପ୍ରକୃତ ଭାବରେ ବୁଝିବାର ଅଛି, ଯେଭଳି ଯୀଶୁଖ୍ରୀଷ୍ଟ ନିଜେ ଏଇଭଳି କରିଥିଲେ ନିଜର ଜୀବନ ସମୟରେ। ସେ ଦୁଃଖୀଙ୍କର ଦୁଃଖ ବୁଝିଥିଲେ, ଅନ୍ଧଙ୍କୁ ସେ ଶକ୍ତି ଦେଇଥିଲେ, ଦେଖିବା ଶକ୍ତି ଦେଲେ ଏବଂ ଯେଉଁମାନେ ଖଞ୍ଜ ଥିଲେ ସେମାନଙ୍କୁ ଚାଲିବା ଶକ୍ତି ଦେଲେ, ମୃତ୍ୟୁଙ୍କୁ ପୁନରୁତ୍ଥିତ କଲେ। ଯଦି ସେ ସମାଜକୁ ଭଲ ଭାବରେ, ଲୋକମାନଙ୍କୁ ପରିସ୍ଥିତିକୁ ଯଦି ସେ ଭଲ ଭାବରେ ନିକ୍ଷେପ କରିନଥାନ୍ତି ତାହେଲେ ସେ ବୁଝିନଥାନ୍ତେ, କିନ୍ତୁ ସେ କଲେ। ଠିକ୍ ସେହିଭଳି ଆମମାନଙ୍କର ଆହ୍ୱାନ ହେଉଛି ଆଜିର ପରିସ୍ଥିତିକୁ ଲକ୍ଷ୍ୟ କରିବା। ଦ୍ୱିତୀୟରେ, ଯେଉଁମାନେ ଦୁଃଖାଗ୍ରସ୍ତ, ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କ ପ୍ରତି ଆମମାନଙ୍କର କିଛିଟା ଦୟା ମନୋଭାବ ରହିବା ଆମମାନଙ୍କର ଆବଶ୍ୟକ। ଏବଂ ତୃତୀୟରେ, ଆମମାନେ ଲୋକମାନଙ୍କର ଜୀବନକୁ ଛୁଇଁବା ପାଇଁ ଆଗକୁ ଯିବା ଆବଶ୍ୟକ, କିଛିଟା ଲକ୍ଷ୍ୟ ନେଇକରି ଆଗକୁ ଯିବା ଏବଂ ସେମାନଙ୍କର ଜୀବନରେ ପରିବର୍ତ୍ତନ ଆଣିବା। ଏବଂ ଆମେ ଯେହେତୁ ଯୁବକ ଯୁବତୀ, ଆମମାନେ ଜୀବନରେ ଭରପୁର, ତେଣୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସେ ଖୁସି ଖବର ଆମମାନେ ସମସ୍ତଙ୍କୁ ଦେବା ଆମମାନଙ୍କର ଆହ୍ୱାନ। ତେବେ ଏହି ପରିସ୍ଥିତିରେ ଆମେ ଶୁଣିଲି ଯେ ଆମମାନଙ୍କର ବିଭିନ୍ନ ଡାଇସିସ୍ରେ, ଯଦ୍ୟପି ଆମମାନେ କରୋନା ଯୋଗୁଁ ଲକ୍ଡାଉନ୍ରେ ଅଛୁ, ତଥାପି ଆମମାନଙ୍କର ୟୁଥ୍ମାନେ ଅତି ସୁନ୍ଦର ଭାବରେ ନିଜ ନିଜ ଘରେ ରହିକି ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇକରି ଡାଇସିସ୍ ମଧ୍ୟରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ୟୁଥ୍ମାନଙ୍କ ପାଇଁ। ଉଦାହରଣ ସ୍ୱରୂପ ଆମମାନଙ୍କର ସମ୍ବଲପୁର ଡାଇସିସ୍, ମୁଁ ଶୁଣିଲି ଯେ ୟୁଥ୍ମାନେ ଏକାଠି ହୋଇ ସେମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ର ଆୟୋଜନ କରିଥିଲେ, ସିଙ୍ଗିଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍,
ବାଇବେଲ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ଏଇସବୁ ଅନ୍ଲାଇନ୍ରେ ଚାଲିଛି ଏବଂ ଏଇଟା ଗୋଟେ ସୁନ୍ଦର କଥା। ଏଇଭଳି ସେମାନେ ବର୍ତ୍ତମାନ ୟୁଥ୍ମାନେ ଯେଉଁ ଲକ୍ଡାଉନ୍ରେ ଅଛନ୍ତି ସେମାନଙ୍କୁ ସେମାନେ ଉଜ୍ଜୀବିତ କରୁଛନ୍ତି। ତେଣୁ ଅନ୍ୟ ଡାଇସେସ୍ରେ ମଧ୍ୟ ଏଭଳି ହେଉଥିବ ମୁଁ ଆଶା କରେ ଏବଂ ମୁଁ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଏ। ଅଗଷ୍ଟ 15 ଆମ ଦେଶର ସ୍ୱାଧୀନତା ଦିବସର ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଏ। ଦ୍ୱିତୀୟ ୟୁଥ୍ ଡେ ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଜୀବନର ଖୁସି ଆନନ୍ଦ ମୁଁ କାମନା କରେ। ଏବଂ ତୃତୀୟରେ ଆମ କୁମାରୀ ମାରିଆଙ୍କର ସ୍ୱର୍ଗ ଉନ୍ନୟନ ପର୍ବ, ଯେଭଳି ଆମେ ଏହି ପୃଥିବୀରେ ଥିବା ସମୟରେ ସ୍ୱର୍ଗ ଆଡ଼କୁ ଲକ୍ଷ୍ୟ କରି ଆମେ ଜୀବନଯାପନ କରିବା, ଏହି ବିଷୟଟି ସେ ଆମମାନଙ୍କୁ ଶିକ୍ଷା ଦେଲେ, ଖ୍ରୀଷ୍ଟଙ୍କୁ ସେ ଭଲ ଭାବରେ ସାକ୍ଷ୍ୟ ଦେଲେ, ତାହାର ଶୁଭେଚ୍ଛା ମୁଁ ଆପଣମାନଙ୍କୁ ଜଣାଏ। ତେଣୁ ଏହି କରୋନା ସମୟରେ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଏହି ମହାମାରୀ ଭୂତାଣୁରୁ ଆପଣମାନେ ନିଜକୁ ରକ୍ଷା କରନ୍ତୁ ଏବଂ ସରକାରଙ୍କ ଦ୍ୱାରା ଦେଇଥିବା ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ଆପଣମାନେ ମାନି ଚାଲନ୍ତୁ। ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଆଉ ଜୟ ଯୀଶୁ।